ଓଡିଶାରେ ପାଣ୍ଡିଆ କିଏସ ଅଣ ଓଡିଆ ପାଣ୍ଡିଆ ନବୀନ ସରକାର ଫାଇଭ ଟି କହିଛି ଏମିତି କରିବା ପାଇଁ କିଏ ତାକୁ କହିଛି କାମ କରିବା ପାଇଁ ବସିଥିଲା ବେଳେ ବି ପୁଲିସ ବାଲା ଆମକୁ ଉଠେଇକି ନେଇକି ଭିତରେ ପୁରଉଛନ୍ତି ତାକୁ କିଏ ଇଞ୍ଜେକ୍ସନ ଦେଇଛି ପାଣ୍ଡିଆନ କିଏସ ଓଡିଶାରେ ପାଣ୍ଡିଆ କିଏସ ଅଣ ଓଡିଆ ପାଣ୍ଡିଆ ସତ ଲୁଚାଇବା ପାଇଁ ସରକାର ପୁଣି ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ବୋଥ୍ରା ପ୍ରଥମ ପ୍ରୟାସ ଥିଲେ ଆଜି ଦ୍ୱିତୀୟ ପ୍ରୟାସ ହେଉଛି ଓଡିଶାରେ ଓଡିଶାର ସ୍ୱର ହେଇ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ଆଜି ସାରା ଓଡିଶାର ଯୋଉ ପ୍ରଶ୍ନ ମନରେ ଅଛି ରାତିରେ ଶାନ୍ତିରେ ଶୋଇ ନ ପାରିବା ଦିନରେ ଘରୁ ପଦାରେ ଗୋଡ଼ ନ ଥୋଇପାରିବା ଇଏ ପ୍ରଶ୍ନକୁ ନେଇ ଆଜି ବିଧାନସଭା ଚାଲିଥିଲା ବେଳେ ଆଜି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଭାଇମାନେ ପ୍ରସ୍ତୁତ ହୋଇଥିଲେ ବିଧାନସଭାକୁ ଯିବେ ପ୍ରଶ୍ନ କରିବେ କିନ୍ତୁ ସରକାର ଚିରାଚରିତ ଢଙ୍ଗରେ ଗୁଣ୍ଡା ବାହିନୀ ପୋଲିସକୁ ବିଜୁ ଜନତା ଦଳର ଗୁଣ୍ଡା ବାହିନୀ ଭାବରେ ଆଜି ବି ବ୍ୟବହାର କଲା ଆପଣମାନେ ଦେଖିଥିବେ କେଉଁ ଢଙ୍ଗରେ ଏଠି ଯେଉଁ ମହିଳା କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କୁ ପୋଲିସ ଭାଇମାନେ ଟେକି ନେଲେ ଏବଂ ଅସଂଯତ ଜାଗାରେ ହାତ ଲଗାଇ ତାଙ୍କୁ ଅସତ ବ୍ୟବହାର ଦେବାର ଇଏ ଗହଳିରେ ମଧ୍ୟ ପ୍ରୟାସ କରିଛନ୍ତି ଗୁଣ୍ଡାଗର୍ଦ୍ଦି କରିବାର ଅଛି ନା ଓଡ଼ିଶାକୁ ଶାନ୍ତିରେ ରହିବାର ରଖିବାର ବ୍ୟବସ୍ଥା କରିବାର ଅଛି ମୁଖ୍ୟମନ୍ତ୍ରୀଙ୍କର ଆଜି ଆମେ ପ୍ରଶ୍ନ କରୁଛୁ ନବ ଦାସଙ୍କ ହତ୍ୟା କିଏ କରିଛି ମୁଖ୍ୟମନ୍ତ୍ରୀ ତୁମେ ଚୁପ୍ କାହିଁ ଜବାବ ଦିଅ ଯୁବମୋର୍ଚ୍ଚା ଏହି ପ୍ରଶ୍ନ ନେଇକି ଯାଇଥିଲା କିନ୍ତୁ ତୁମେ ଆମକୁ ଆମ ସ୍ୱରକୁ ପୁଣି ଚାପିଲ ପୋଲିସ ମାଧ୍ୟମରେ ପୋଲିସର ଲାଠିରେ ପୋଲିସର ଅଣ୍ଡାରେ ପୋଲିସର ପଥରରେ ପୋଲିସ ମା ଭଉଣୀ ଝିଅମାନଙ୍କୁ ମାନେ ଭଉଣୀମାନଙ୍କୁ ନିର୍ଯାତିତ ଜବରଦସ୍ତ ପୋଲିସ ପିଟିକି ପକେଇ ଦଉ ଝିଅମାନଙ୍କୁ ଯୋଉଟାକି ବର୍ତ୍ତମାନ ଓଡିଶାରେ ନ୍ୟାୟ କୌଣସି ବାବଦରେ ନା କୃଷି ପାଉଛି ନା ଚାଷୀ ପାଉଛି ନା ଶିକ୍ଷିତ ପାଉଛି ନା ସବୁ କ୍ଷେତ୍ରରେ ଦୁର୍ନୀତି ଓଡିଶାରେ ଚାଲିଛି ଓଡିଶାର ସବୁ ପ୍ରକାର ଦୁର୍ନୀତି ବିରୁଦ୍ଧରେ ଆଜି ହେଉଛି ସର୍ବୋତ୍ତୋଳନ ହେଉଛି ବିରୋଧ କରାହଉଛି ଓଡିଶାର ସ୍ୱାର୍ଥ ପାଇଁ ଆଜି ଶାନ୍ତି ଶୃଙ୍ଖଳା ଭାବେ ଆମେ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ବିଜେଡିର କିଛି ଗୁଣ୍ଡା ଛଦ୍ମ ବେଶରେ ଆସି ଏ ପୋଲିସ ଗାଡିରେ ନିଆଁ ଲଗେଇବା ପାଇଁ ଏବଂ ସେପଟେ ପଥରବାଜି କରିଛନ୍ତି ଆମମାନଙ୍କର ଆକ୍ରୋଶ କରିବା ପାଇଁ ଆଜି ବିଜେଡି ତାର ଛଦ୍ମ ବେଶରେ କିଛି ଯୁବକକୁ ପଠେଇକି ଆମ ମାଧ୍ୟମରେ ଶାନ୍ତିରେ ଆମେ ଯୋଉ ବିରୋଧ ପ୍ରଦର୍ଶନ କରୁଛୁ ଏଥିରେ ବିଶୃଙ୍ଖଳା କରୁଛି ଏଟା ପୋଲିସର ବର୍ବରତା ଓଡିଶାରେ ପାଣ୍ଡିଆ କିଏସ ଅଣ ଓଡିଆ ପାଣ୍ଡିଆ ନବୀନ ସରକାର ଫାଇଭ ଟି କହିଛି ଏମିତି କରିବା ପାଇଁ କିଏ ତାକୁ କହିଛି କାମ କରିବା ପାଇଁ ବସିଥିଲା ବେଳେ ବି ପୁଲିସ ବାଲା ଆମକୁ ଉଠେଇକି ନେଇକି ଭିତରେ ପୁରଉଛନ୍ତି ତାକୁ କିଏ ଇଞ୍ଜେକ୍ସନ ଦେଇଛି ପାଣ୍ଡିଆନ କିଏସ ଓଡିଶାରେ ପାଣ୍ଡିଆ କିଏସ ଅଣ ଓଡିଆ ପାଣ୍ଡିଆ ରାଜ୍ୟ ଚଳେଇ ପାରୁଛନ୍ତି